ପୁରୀ ରେ ଘଟିଛି ଏକ ବଡ଼ ଘଟଣା। ରଥଯାତ୍ରାରେ ଘଟିଲା ଏକ ଲୋମଟାଙ୍କୁରା ଘଟଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅଟକି ଯାଇଛି ବଡ଼ଦାଣ୍ଡରେ। ଆଗରେ ବଡ଼ ଭାଇଙ୍କ ତାଳଧ୍ୱଜ ରଥ ଆଉ ମଝିରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। କିନ୍ତୁ ପଛରେ ଅଟକି ଯାଇଛି ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସମସ୍ତେ ଆଶ୍ଚର୍ଯ୍ୟଚକିତ। ସେବାୟତମାନଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। କିନ୍ତୁ ନନ୍ଦିଘୋଷ ରଥ ଗଡ଼ୁନି ଆଗକୁ। କ'ଣ ପାଇଁ ଏମିତି ହେଲା? କେଉଁ ନୀତିକାନ୍ତିରେ ଭୁଲ ରହିଗଲା? କାହିଁକି ବଡ଼ଦାଣ୍ଡରେ ଅଟକି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ? ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ହରିହରପୁର ଗ୍ରାମର ଅବିନାଶ ମହାନ୍ତି, ବୟସ 24 ବର୍ଷ। ଛୋଟବେଳୁ ମା ବାପା ଆରପାରିକୁ ଚାଲି ଯାଇଛନ୍ତି। ଘରେ କେବଳ ତାଙ୍କର ବଡ଼ ଭଉଣୀ ଅଳକା। ମା ବାପା ଚାଲିଯିବା ପରଠାରୁ ଅଳକା ମ୍ୟାଡ଼ାମ ହିଁ ଅବିନାଶ ବାବୁଙ୍କୁ ବଡ଼ କରିଛନ୍ତି ଆଉ ତାଙ୍କର ସବୁ ଦାୟିତ୍ୱ ନେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କେବେ ବି ବିପଦ ଆସିନାହିଁ ଭାଇ ଭଉଣୀଙ୍କ ଉପରେ। ଅବିନାଶ ବାବୁ ନିଜ ଜୀବନଠୁ ଅଧିକ ତାଙ୍କ ଭଉଣୀକୁ ଭଲ ପାଆନ୍ତି। ଗୋଟେ ଦିନ ମଧ୍ୟ ତାଙ୍କଠୁ ଦୂରେଇ ରହିପାରନ୍ତି ନାହିଁ। ଅଳକା ମ୍ୟାଡ଼ାମ ଏକ ମୋବାଇଲ ଦୋକାନରେ କାମ କରି ଅବିନାଶ ବାବୁଙ୍କୁ ମଣିଷ କରିଛନ୍ତି। ଆଉ ଅବିନାଶ ବାବୁ ବି ଗ୍ରାଜୁଏସନ୍ ପରେ ଗୋଟେ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରାଉଛନ୍ତି। ଭାଇ ଭଉଣୀ ଯେତିକି ରୋଜଗାର କରନ୍ତି ସେତିକିରେ ବହୁତ ଖୁସିରେ ରୁହନ୍ତି। ତା ଛଡ଼ା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ସହିତ ରହିଛି। ଆଉ ଭାଇ ଭଉଣୀ ଦୁଇ ଜଣଙ୍କୁ ସବୁବେଳେ ମହାପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ଗତ ବର୍ଷ ରଥଯାତ୍ରାରେ ତାଙ୍କ ସହ ଘଟିଗଲା ଏକ ହୃଦୟ ବିଦାରକ ଘଟଣା। ସକାଳୁ ଗାଧୁଆ ପାଧୁଆ ସାରି ଭାଇ ଭଉଣୀ ଦୁହେଁ ରଥଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଲେ ଘରୁ। କିନ୍ତୁ ଅଳକା ମ୍ୟାଡ଼ାମଙ୍କର ମୋବାଇଲ ଦୋକାନରେ କିଛି କାମ ରହିଗଲା। ସେଥିପାଇଁ ପୁରୀରେ ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଯାଇଥିଲା। ସେତେବେଳକୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଗଲାଣି। ଆଉ ରଥ ଉପରେ ମହାପ୍ରଭୁ ବସି ବାହାରି ପଡ଼ିଲେଣି ମାଉସୀ ଘରକୁ। ଆଗରେ ବଡ଼ ଭାଇ ତାଳଧ୍ୱଜ ରଥରେ, ମଝିରେ ଭଉଣୀ ସୁଭଦ୍ରା ଦର୍ପଦଳନ ରଥରେ ଆଉ ପଛରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଢଳି ଢଳି ଯାଉଥାନ୍ତି। ବଡ଼ଦାଣ୍ଡରେ ଭାରି ଗହଳି, ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଭକ୍ତମାନେ ସବୁ ଭାବବିହ୍ୱଳ ହୋଇ ରଥ ଦୌଡ଼ି ଟାଣି ଚାଲିଥାନ୍ତି। ଠେଲା ପେଲା କାହିଁରେ କ'ଣ? ରଥ ଦୌଡ଼ି ଧରିବା ପାଇଁ କିଏ ବା ନ ଚାହିଁବ? ଡେରି ହେଇଗଲାଣି ବୋଲି ଭାଇ ଭଉଣୀ ଦୁହେଁ ଆଉ ପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ବହୁତ ମନ ଦୁଃଖ କଲେ ଦୁହେଁ। ଆଉ ଅବିନାଶ ବାବୁ କହିଲେ, ଦିଦି ଜଲ୍ଦି ଜଲ୍ଦି ଚାଲେ, ଆଜି କାଳିଆ ସାଆନ୍ତକୁ ଟିକେ ଦେଖି ହେଲା ନାହିଁ। ତୁ କାମରେ ଟିକେ ବେଶୀ ଡେରି କରିଦେଲୁ। ମୁଁ ଟିକେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିପାରିଲି ନାହିଁ। ତୁ ଆଗକୁ ଆଗକୁ ଜଲ୍ଦି ଚାଲେ, ଆମେ ଯାଇ ମହାପ୍ରଭୁଙ୍କର ରଥ ଟାଣିବା। ଭାଇର ଏମିତି କଥା ଶୁଣି ଅଳକା ମ୍ୟାଡ଼ାମ ଜଲ୍ଦି ଜଲ୍ଦି ଭିଡ଼ ଭିତରେ ପଶି ଆଗକୁ ଆଗକୁ ଚାଲିଲେ। ଆଉ ଠିକ୍ ସେତିକି ବେଳେ ଘଟିଲା ଏକ ବଡ଼ ଅଘଟଣ। ଅଳକା ମ୍ୟାଡ଼ାମ ଆଗକୁ ଯିବା ସମୟରେ ଠେଲା ପେଲା ହେଲା ଯେ ସେ ଆଉ ଅବିନାଶ ଭାଇଙ୍କ ହାତ ଧରି ଆଗକୁ ଯାଇପାରିଲେ ନାହିଁ। ଅବିନାଶ ବାବୁଙ୍କ ଠାରୁ ତାଙ୍କ ହାତ ଖସିଗଲା ଆଉ ସେ ତଳେ ପଡ଼ିଗଲେ। ଉପରକୁ ଉଠେଇବା ପାଇଁ ଆଉ ସମୟ ନାହିଁ। ଲୋକ ଏତେ ଠେଲା ପେଲା ଯେ କାହାରି ନଜର କାହା ଉପରେ ପଡ଼ୁନାହିଁ। ଦଳା ଚକଟା କରିଦେଲେ ଲୋକମାନେ ଅଳକା ମ୍ୟାଡ଼ାମକୁ। ଏପଟେ ଅବିନାଶ ବାବୁ ଭଉଣୀଙ୍କର ଏମିତି ଅବସ୍ଥା ଦେଖି ବିକଳ ହୋଇ କାନ୍ଦିଲେ। ଏପଟେ ଅଳକା ମ୍ୟାଡ଼ାମ ବି ଜୋରରେ ଚିତ୍କାର କରି ଅବିନାଶ ଭାଇଙ୍କୁ ଡାକୁଥାନ୍ତି ତାଙ୍କୁ ଉଦ୍ଧାର କରିବାକୁ। କିନ୍ତୁ ଏପଟେ ଅବିନାଶ ବାବୁ ଆଉ ଉପାୟ ଶୂନ୍ୟ। କ'ଣ କରିବେ? ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ଚିତ୍କାର କରି କହୁଥାନ୍ତି, ରହିଯାଅ ରହିଯାଅ ସମସ୍ତେ, ମୋ ଭଉଣୀ ତଳେ ପଡ଼ିଯାଇଛି, ତାକୁ କେହି ଉଦ୍ଧାର କର। ତାକୁ ଏମିତି ଦଳା ଚକଟା କର ନାହିଁ, ସେ ଅଣନିଶ୍ୱାସୀ ହେଇଗଲାଣି। କିଏ ଅଛ ଭାଇମାନେ, ଟିକେ ଉଦ୍ଧାର କର, ମୋ ଭଉଣୀ ମରିଯିବ, ତା ଜୀବନ ଚାଲିଯିବ।
ରହିଯାଅ ଭାଇମାନେ। ଏମିତି ଚିତ୍କାର କରି ଅବିନାଶ ବାବୁ ଭିଡ଼ ଭିତରେ କାନ୍ଦି ପକାଇଲେ। କିନ୍ତୁ କିଏ କାହିଁକି ଶୁଣିବ ତାଙ୍କ ଡାକ? ଏତେ ଗହଳିରେ କାହାକୁ ବା ଶୁଭିବ ତାଙ୍କ ଡାକ? ସେପଟେ ରଥ ଦଉଡ଼ି ଟଣା ହେଉଛି। ମହାପ୍ରଭୁଙ୍କୁ ଆଗକୁ ଆଗକୁ ନେଇ ଚାଲିଥାନ୍ତି ଭକ୍ତମାନେ। ଆଉ ଏପଟେ ନିଜ ଭଉଣୀର ଜୀବନ ଚାଲି ଯାଉଥିବା ଦେଖୁଥାନ୍ତି ଅବିନାଶ ବାବୁ। କେତେ ଆଉ ଦେଖିବେ? ଭୟରେ ଏମିତି ଅବସ୍ଥା ହେଉଛି, ଆଉ ନିଜକୁ ସମ୍ଭାଳି ପାରିଲେନି। ଅବିନାଶ ବାବୁ ବହୁତ ଜୋରରେ ଚିତ୍କାର କଲେ। ସେ ଭିଡ଼ ଭିତରେ ଚିତ୍କାର କରି କହୁଥାନ୍ତି, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଅଟକାଅ ତୁମର ଏ ଶୋଭାଯାତ୍ରା, ଅଟକାଇ ଦିଅ ତୁମ ରଥ, ବଞ୍ଚେଇ ଦିଅ ମୋ ଭଉଣୀକୁ। ହେ ଜଗନ୍ନାଥ, ଯଦି ସତରେ ଅଛ ତୁମେ ମହାପ୍ରଭୁ, ତେବେ ବଡ଼ଦାଣ୍ଡରେ ଅଟକେଇ ଦିଅ ତୁମ ନନ୍ଦିଘୋଷ ରଥକୁ, ଆଉ ମୋ ଭଉଣୀକୁ ରକ୍ଷା କର। ମହାବାବୁ, ମୋ ଭଉଣୀକୁ ରକ୍ଷା କର। ମୋ ମା ବାପାକୁ ମୁଁ ହରେଇ ସାରିଛି। ମୋ ଭଉଣୀକୁ ମୋଠୁ ଛଡ଼େଇ ନିଅ ନାହିଁ ପ୍ରଭୁ। କାହାକୁ ନେଇ ବଞ୍ଚିବି ମୁଁ? କିଏ ମୋ କଥା ବୁଝିବ? ତୁମେ ତ ତୁମ ଭଉଣୀକୁ ନେଇ ବଡ଼ ଦେଉଳରେ ରହୁଛ, ବର୍ଷର ଥରେ ବାହାରକୁ ଆସୁଛ, ଆଉ ଆଜି ଭଳି ଏକ ପବିତ୍ର ଦିନରେ କ'ଣ ମୋ ଭଉଣୀକୁ ମୋଠୁ ଛଡ଼େଇ ନେବ ମହାପ୍ରଭୁ? ମହାପ୍ରଭୁଙ୍କୁ ଏମିତି କେତେ କଥା କାନ୍ଦି କାନ୍ଦି କହିଲେ ଅବିନାଶ ବାବୁ। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଏତିକି ବେଳେ ବଡ଼ଦାଣ୍ଡରେ ଘଟିଲା ଏକ ବଡ଼ ଚମତ୍କାର। କାହାକୁ ଶୁଣାଯାଉ ନଥିବା ଅବିନାଶ ବାବୁଙ୍କ ବିକଳ ରଡ଼ି ଶେଷରେ ଶୁଣିପାରିଲେ ସେହି କାଳିଆ ଠାକୁର। ସତକୁ ସତ ଅଟକିଗଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଭକ୍ତମାନେ ସବୁ ନିଜ ନିଜ ବଳ ପ୍ରୟୋଗ କରି ରଥକୁ ଟାଣୁଥାନ୍ତି, ହେଲେ ନନ୍ଦିଘୋଷ ରଥ ଗଡ଼ିଲା ନାହିଁ। ଏହି କିଛି ସମୟ ଭିତରେ ଲୋକଙ୍କ ଚଳପ୍ରଚଳ କମିଗଲା, ଆଉ ଅବିନାଶ ବାବୁ ଦୌଡ଼ି ଯାଇ ଉଦ୍ଧାର କଲେ ନିଜ ଭଉଣୀକୁ। ମହାପ୍ରଭୁଙ୍କ ଦୟାରୁ ବେଶୀ କିଛି ଆଘାତ ଲାଗିନଥିଲା ଅଳକା ମ୍ୟାଡ଼ାମକୁ। କିନ୍ତୁ ଆଉ କିଛି ସମୟ ଯଦି ସେ ପଡ଼ି ରହିଥାନ୍ତେ, ତାହେଲେ ସେ ବଞ୍ଚି ନଥାନ୍ତେ। କିନ୍ତୁ ମହାପ୍ରଭୁ ସେମିତି ହେବାକୁ ଦେଲେନି। ଠିକ୍ ସମୟରେ ସେ ଭକ୍ତର ଡାକ ଶୁଣିଲେ। କିଛି ସମୟ ପରେ ଯେତେବେଳେ ଅବିନାଶ ବାବୁ ଜାଣିଲେ ନନ୍ଦିଘୋଷ ରଥ ଅଟକି ଯାଇଛି, ସେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ସତରେ କ'ଣ ମହାପ୍ରଭୁ ତାଙ୍କ ଡାକ ଶୁଣି ନନ୍ଦିଘୋଷ ରଥ ଅଟକାଇ ଦେଲେ ବଡ଼ଦାଣ୍ଡରେ? ସତରେ କ'ଣ ଆଜି ମହାପ୍ରଭୁ ଅବିନାଶ ବାବୁଙ୍କ ଭଉଣୀକୁ ବଞ୍ଚାଇ ଦେଲେ? ଏ କି ଅଦ୍ଭୁତ ଘଟଣା ଘଟିଗଲା ଆଜି ବଡ଼ଦାଣ୍ଡରେ। କାନ୍ଦି ପକାଇଲେ ଅବିନାଶ ବାବୁ, ଆଉ ଭଉଣୀକୁ ଜାବୁଡ଼ି ଧରି କହିଲେ, କିଏ କହିଲା ସେ ଠାକୁର କାଠର ବୋଲି? କିଏ କହିଲା ସେ ହାତ ଗୋଡ଼ ନଥିବା ଠାକୁର? ଦୁନିଆ ଆଗରେ ସିନା ତାଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ସେ ତ ମାୟାବୀ ଠାକୁର। ତାଙ୍କ ଭକ୍ତଙ୍କ ବିପଦ ସମୟରେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ଯାଆନ୍ତି। ଏମିତି କହି ଭାଇ ଭଉଣୀ ଦୁହେଁ ଗଲେ ରଥ ଟାଣିବାକୁ। ଆଉ ଯେତେବେଳେ ଭାଇ ଭଉଣୀ ଦୁଇ ଜଣ ରଥ ଦଉଡ଼ି ଧରି ରଥ ଟାଣିଲେ, ହଠାତ୍ ଗଡ଼ିଲା ନନ୍ଦିଘୋଷ। ପୁଣି ଆଶ୍ଚର୍ଯ୍ୟ ହୋଇଗଲେ ଅବିନାଶ ବାବୁ। ହାତ ଯୋଡ଼ି କହିଲେ, ହେ ମହାପ୍ରଭୁ, ଏସବୁ କ'ଣ ଘଟିଯାଉଛି? ଏ ତୁମ ଲୀଳା ନା ଆଉ କିଛି ସଂଯୋଗ? ମୁଁ କିଛି ବୁଝିପାରୁନାହିଁ ମହାବାହୁ। କିନ୍ତୁ ସେ ଯାହା ବି ହେଉ ତୁମେ ଅଛ। ହେ ମହାବାହୁ, ତୁମ ଲୀଳା ତୁମକୁ ହିଁ ଜଣା। ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ଉପରେ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓ ଆଜି ପାଇଁ ଏତିକି। ନମସ୍କାର।